ଆମର ଯେତେ ଯେଉଁ ଅସୁବିଧା ରହୁଛି ଆଣ୍ଠୁ ଗଣ୍ଠି ପେଟ ନାନା ପ୍ରକାର ରୋଗ ଅଛି ସବୁ ଚେକ୍ କରିବା ପାଇଁ ଆସିଛୁ କିନ୍ତୁ ସେଥିପାଇଁ ବୋଲି ଏଠି ତ ଆମର କିଛି ନାହିଁ ଚେକ୍ କରିବା ପାଇଁ ବୋଲି ଏଠି ଯିଏ କି ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଏଇଟା କରିଛିନି ତାକୁ ଧନ୍ୟବାଦ ଆମେ ଆଉ ଗୋଟେ କଥା ଏଠି ଆପଣ କେତେ ଦିନ ହେଲାଣି ଏଭଳି ମେଡିକାଲରେ ଦେଖିବା ପାଇଁ ଏଭଳି ହଇରାଣ ହେଉଛନ୍ତି କି ଏଠି ଆମେ ବହୁତ ଦିନ ହେଲାଣି କେଉଁ ତାଳଚେରେ କାହିଁ କଟକ କାହିଁ ଅନୁଗୁଳ ଏଇଭଳି ସବୁ ଦୌଡ଼ି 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 ସବୁ ଚାଲିଛୁ କିନ୍ତୁ ଦେଖିଲା ବେଳକୁ ଏଠି କିଛି ନାହିଁ ଏହା ତ ଜିନିଷ ଆଉ ଆସିଥିଲେ ଏଠିକି ମେଡ଼ିସିନ ଦେଖିବା ପାଇଁ ମେଡ଼ିକାଲ ଆସିଥିଲି ବାବୁ ଯାହା ଆସିଥିଲେ ଏଠିକି ଦେଖେଇଲି କ'ଣ କ'ଣ ଦେଖେଇଲେ କ'ଣ ହେଇଥିଲା ମୋର ଏଇ ମୁଣ୍ଡ ଦୋଷ ଥିଲା ସେ ମୁଣ୍ଡ ବଥଉଛି ଶିର ପୀଡ଼ା ବେକ ପୀଡ଼ା ହଁ ସେଟା ମୁଣ୍ଡ ବୁଲଉଛି ଅନ୍ଧାର ଦେଖାଯାଉଛି ଏତିକି ହେଉଛି ହଁ ମେଡ଼ିସିନ ଏଇଠି ଆସି ଆଇବା ନେବି ଦେଖି ଦେଇକି ଦେଖିଲି ଆଗରୁ ଏଇଠି ଫାର୍ଷ୍ଟ ଦେଖେଇଲି ଆଜ୍ଞା ମୋର ବାତ ଗ୍ୟାଷ୍ଟିଙ୍ଗ କମ୍ପ ମୁଣ୍ଡ ହେଉଛି ଆଜ୍ଞା ଏଠି ଦେଖେଇଥିଲି ଭୁଲ ଉଠେ ଦେଖେଇଥିଲୁ ପଟଲରେ ନାହିଁ ଏଠି ନାହିଁ ତ ସରକାର ଡାକ୍ତରଖାନା ନାହିଁ ଏଠି ଆସିଥିଲି ମୋର ଗ୍ୟାଷ୍ଟିକ କମ୍ଫ ବାତ ବାହାରୁଛି ଦେଖେଇକିରି କେତେ ମେଡ଼ିସିନ ଆଣିକିରି ସବୁଆଡ଼ୁ ଖାଉଛୁ ଡକ୍ଟର ଲେଖିଛି ଔଷଧ ମେଡ଼ିସିନ ଆଉ ଜ୍ୱର ବିପି ଦେହ ମୁଣ୍ଡ ପୀଡ଼ା ଆଉ ଏମିତି ଆଉ ସବୁଆଡ଼ୁ ଦେହ ମୁଣ୍ଡ ହଁ କହିଲେ ବୋଲେ ଏଇଟା ଲେଖିକିରି ଦେଲେ ଆଉ ଏଇ ଦେଇଛି ମାଗଣା ଦେଇଛି ପଇସା ନାହିଁ ବେଙ୍ଗାଳୀ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ବହୁତ ବିପର୍ଯ୍ୟୟ ଏଠି ଗୋଟେ ମେଡ଼ିକାଲ ଅଛି ସେଠି ଡକ୍ଟର ନାହିଁ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ମୃଦୁଳା ଠାକୁର ପ୍ରଧାନଙ୍କୁ ଆମେ ଅନୁରୋଧ କରିଥିଲୁ ସେଠି ଗୋଟିଏ ସ୍ୱାସ୍ଥ୍ୟ ଶିବିର ରେଙ୍ଗାଳୀ ଅଞ୍ଚଳରେ କରାଯାଉ ଏବଂ ଆମ ଶିଶୁ ମନ୍ଦିରରେ ସେ ସ୍ୱାସ୍ଥ୍ୟ ଶିବିର କଲେ ପାଖାପାଖି ବର୍ତ୍ତମାନ ସୁଦ୍ଧା ହଜାରରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ହୋଇଯାଇଛି ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ଶିବିର ଚାଲିଛି ତେଣୁ ମୃଦୁଳା ଠାକୁର ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମ ବିଦ୍ୟାଳୟ ତରଫରୁ ଆନ୍ତରିକ ଅଭିନନ୍ଦନ ସ୍ୱାଗତ ଜଣାଉଛୁ ମେଡ଼ିସିନ ବିଭାଗରୁ ଆସିଛନ୍ତି ଆମର ଗ୍ୟାଷ୍ଟ୍ରୋଲୋଜି ଆସିଛନ୍ତି ପେଡ଼ିଆଟ୍ରିକ୍ ଆସିଛନ୍ତି ଗାଇନିକ୍ ଆସିଛନ୍ତି ଆମର ସ୍କିନ୍ ଡକ୍ଟର ଆସିଛନ୍ତି ECG ଟେଷ୍ଟ ହେଉଛି ସବୁ ପ୍ରକାର ଟେଷ୍ଟ ହେଉଛି ଆମେ ପାଲଡ଼ା ନିର୍ବାଚନ ମଣ୍ଡଳୀର ରେଙ୍ଗାଳୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ସହଯୋଗରେ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସହାୟତାରେ ଆଜି ଏଠି ଏକ ବିରାଟ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହେଉଛି ଆମେ ଆଶା ରଖିଛୁ ପାଖାପାଖି 2000 ଲୋକ ଏ ସ୍ୱାସ୍ଥ୍ୟସେବା ଶିବିରରୁ ସୁବିଧା ନେବେ କାହିଁକି ଏଠି କରିବା ପାଇଁ ମନସ୍ଥ କଲେ ମୁଁ ପ୍ରଥମେ ଧନ୍ୟବାଦ ଦେବି ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ସମ୍ମାନ୍ୟା ଶ୍ରୀମତୀ ମୃଦୁଳା ଠାକୁର ପ୍ରଧାନଙ୍କୁ ଯେ ରେଙ୍ଗାଳୀ ଅଞ୍ଚଳ ଆଜି ଚିକିତ୍ସାରେ ସମ୍ପୂର୍ଣ୍ଣ ଅବହେଳା ହୋଇଛି ଏଠି ସରକାରୀ ଡାକ୍ତରଖାନା ନାହିଁ ଏଠି ଡାକ୍ତର ନାହାନ୍ତି ଏଠି ଷ୍ଟାଫ୍ ନାହାନ୍ତି କିନ୍ତୁ ଏ ଅଞ୍ଚଳରେ ପାଖାପାଖି 10 ପଞ୍ଚାୟତର ଲୋକମାନେ ରେଙ୍ଗାଳୀ ଉପରେ ନିର୍ଭର କରନ୍ତି କିନ୍ତୁ ଦୀର୍ଘ 15 ଧରିକିରି ଲଗାତାର ଆମେ ଦେଖୁଛୁ ରେଙ୍ଗାଳୀ ଅଞ୍ଚଳକୁ ସ୍ୱାସ୍ଥ୍ୟସେବାରେ ସମ୍ପୂର୍ଣ୍ଣ ଭାବରେ ସରକାର ଅବହେଳା କରିଛନ୍ତି ଆଜି ଅଞ୍ଚଳର ଅନୁରୋଧ କ୍ରମରେ ଆଜି ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଏକ ସ୍ୱାସ୍ଥ୍ୟସେବା ଶିବିର ହେଉଛି ଏଠିକି ଅଭିଜ୍ଞ 10 ବଡ଼ ବଡ଼ ଡକ୍ଟରମାନେ ଆସିଛନ୍ତି ଯେଉଁମାନେ ଭୁବନେଶ୍ୱରର ସମ୍ ହସ୍ପିଟାଲରୁ ବିଶେଷଜ୍ଞ ଆପୋଲୋରୁ ଆମ୍ରିରୁ ବିଭିନ୍ନ ଅନୁଷ୍ଠାନରୁ ଆସିଛନ୍ତି ଏବଂ ତାଙ୍କର ଷ୍ଟାଫ୍ମାନେ ଆସିଛନ୍ତି ପାଖାପାଖି 40 ଷ୍ଟାଫ୍ ଏଠି ଲୋକମାନଙ୍କୁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ECG ଆରମ୍ଭ କରି ବ୍ଲଡ୍ ଟେଷ୍ଟରୁ ଆରମ୍ଭ କରିକି ସମସ୍ତ ଅସାଧ୍ୟ ରୋଗର ଏଠି ଚିକିତ୍ସା ହେବା ପାଇଁ ନିଷ୍ପତ୍ତି ହୋଇଛି ଔଷଧ ମଧ୍ୟ ମାଗଣା ଦିଆହେଉଛି ଆପଣ ଦେଖୁଛନ୍ତି ସକାଳ 8 ଲୋକ ଲାଇନ୍ ଲଗାଇଛନ୍ତି ଏବଂ ଯଦି ସ୍ୱାସ୍ଥ୍ୟସେବା ଏ ଅଞ୍ଚଳରେ ଖରାପ ହୋଇନଥାନ୍ତା ତାହେଲେ ଏତେ ସଂଖ୍ୟକ ଲୋକ ଏଠି ହୋଇନଥାନ୍ତେ ଆଜି ମୁଁ ଆଉଥରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଆଜି ଜନ୍ମଦିନ ଆଜି ପ୍ରଭୁ ବିଶ୍ୱକର୍ମା ପୂଜା ଏବଂ ବିଶ୍ୱକର୍ମା ଦିବସ ଏ ବିଶ୍ୱକର୍ମା ଦିବସରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଏବଂ ସମସ୍ତ କର୍ମଚାରୀ ଏବଂ ତାଙ୍କର ସମସ୍ତ ଟିମ୍କୁ ଏ ଅଞ୍ଚଳବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି ଯେ ସେ ବାରମ୍ବାର ଏଭଳି ଭାବରେ ପାଲଡ଼ା ନିର୍ବାଚନର ବିଭିନ୍ନ ସ୍ଥାନରେ ଏଭଳି ସ୍ୱାସ୍ଥ୍ୟସେବା ଶିବିର ଆୟୋଜନ କରି ଲୋକମାନଙ୍କୁ ସେବା ଯୋଗାଇଥାନ୍ତୁ ଏହା ହିଁ ମୋର ଭଗବାନଙ୍କର ପାଖରେ ପ୍ରାର୍ଥନା